ସବସ୍କ୍ରାଇବ୍ କରନ୍ତୁ ଆମର ଅଲ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସାଇଡ଼୍ରେ ଘଣ୍ଟିର ଅପସନ୍ ଆସିବ ତାକୁ ଦବାନ୍ତୁ, ଏବଂ ନୂଆ ନୂଆ ଫନି ପ୍ରାଙ୍କ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଅଲ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା, ଆଜିର କିଛି ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଆପଣ ତାର ଉତ୍ତର ମୋର କମେଣ୍ଟ ବକ୍ସରେ ଦେବେ। ମୁଁ ଆପଣଙ୍କୁ ଏବେ କହିବିନି, କମେଣ୍ଟ ବକ୍ସରେ ହିଁ ଆପଣଙ୍କୁ ଜାଣିଦେବି। ତ ଆଜିର ପ୍ରଥମ ପ୍ରଶ୍ନ, ଯେ ତିନି ଜଣ ଚୋର ଚୋରି କରିବାକୁ ଯାଇଥିଲେ ନଡ଼ିଆ, ଗୋଟେ ଜଣକ ଗୋଟେ ବୁଢ଼ୀର ବାରିକୁ, ତିନି ଜଣ ଚୋର ଚୋରି କରିବାକୁ ଯାଇଥିଲେ ନଡ଼ିଆ। ପ୍ରଥମ ଚୋରଟି ଗଛ ଉପରେ ବସିଲା ନଡ଼ିଆ ତୋଳିବା ପାଇଁ, ସେକେଣ୍ଡ ଚୋରଟି ଗଛ ମଝିରେ ରହିଲା, ତୃତୀୟ ଚୋରଟି ତଳେ ରହିଲା। ତ ପ୍ରଥମ ଚୋରଟି କ'ଣ କଲା, ନଡ଼ିଆ ଗଛରୁ ଛିଣ୍ଡାଇକି ଦ୍ୱିତୀୟ ଚୋରକୁ ଦେଲା, ଦ୍ୱିତୀୟ ଚୋର ତୃତୀୟ ଚୋରକୁ ଦେଲା। ତ ଏତି ସମ୍ବିତରେ କ'ଣ ହେଲା ନା, ବୁଢ଼ୀ ଯାହାର ଚୋରି କରୁଥିଲେ, ଯେଉଁ ବୁଢ଼ୀର ଗଛରୁ, ବୁଢ଼ୀ ଦୌଡ଼ିକି ଆସିଲା। ଦୌଡ଼ିକି ଆସିବା ଦ୍ୱାରା ଏ ତିନି ଜଣ, ପ୍ରଥମ ଚୋରଟି କ'ଣ କଲା, ତାର ନଡ଼ିଆକୁ ଦୁଇ ଭାଗ ତିନି ଭାଗ କଲା, ତାର ଭାଗ ନେଇଗଲା। ଦ୍ୱିତୀୟ ଚୋରଟି ଦୁଇ ଭାଗ କଲା, ତାକୁ ନେଇଗଲା। ପ୍ରଥମ ଚୋରଟି ଯେତିକି ବଞ୍ଚିଲା ନେଇକି ଗଲା। ସକାଳୁ ତିନି ଜଣ ଯାକ କଥା ହେଲେ ଯେ ତିନି ଜଣ ସମାନେ ନଡ଼ିଆ ନେଇଛନ୍ତି ବୋଲି। ତ ଦର୍ଶକ ବନ୍ଧୁ, ମୋର କହିବାର ମାନେ ହେଲା ଯେ ତିନି ଜଣ ଚୋର କେତେ କେତେ ନଡ଼ିଆ ନେଲେ, ସେମାନେ ଗଛରୁ କେତେ ନଡ଼ିଆ ତୋଳିଥିଲେ, ଏ ତିନି ଜଣଙ୍କର ସମାନ ହେଲା। ଯଦି ଆପଣମାନଙ୍କୁ ଏହାର ଉତ୍ତର ଜଣା ଅଛି ତ ପ୍ଲିଜ୍ ମୋର କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଦିଅନ୍ତୁ। ଯାହା ବି ଡାଉଟ୍ ଅଛି ଆନ୍ସର୍ ମୁଁ ଆପଣଙ୍କୁ ମୋର କମେଣ୍ଟ ବକ୍ସରେ ଦେଇଦେବି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ତଳେ ସେଠି ଗୋଟେ ନାଲିର ଅପସନ୍ ଆସୁଥିବ, ସବସ୍କ୍ରାଇବ୍ ଲେଖାହେଇଥିବ, ସେଠି କ୍ଲିକ୍ କରିବେ। ସେଠାରେ ଗୋଟେ ବେଲ୍ ଆଇକନ୍ ଘଣ୍ଟିର ଅପସନ୍ ଥିବ, ସେଠି ଦବେଇବେ। ତ ସେଠି ଦବେଇବା ଦ୍ୱାରା କ'ଣ ହେବ, ମୁଁ ଚ୍ୟାନେଲରେ ଯେତେ ବି ନୂଆ ଭିଡ଼ିଓ ଛାଡ଼ିବି ନା, ଆପଣଙ୍କ କତିକି ଡାଇରେକ୍ଟ ଯାଇକି ପହଞ୍ଚିବ, ଏହା ସମ୍ପୂର୍ଣ୍ଣ ମାଗଣା। ଏବେ ବି ଆପଣଙ୍କୁ ପଇସା ଲାଗିବନି, ଚାର୍ଜ ଫ୍ରି ଏହା। ଥ୍ୟାଙ୍କ ୟୁ।